ପିରିୟଡ଼ ଟାଇମ୍ରେ ଝିଅମାନେ ଏଇ ଭୁଲ ନିଶ୍ଚିତ କରନ୍ତି। କମନ୍ ଭୁଲ, କିନ୍ତୁ ପରେ ଡିସ୍କମ୍ଫର୍ଟ ଲାଗେ। ପିରିୟଡ଼ ହେଲେ ଅନେକ ଜଣ କୁହନ୍ତି, ଇଚ୍ଛା ହେଉନି ଖାଇବାକୁ ଆଉ ମିଲ୍ ସ୍କିପ୍ କରନ୍ତି। କିନ୍ତୁ ଖାଲି ପେଟ ରହିଲେ ଆପଣଙ୍କୁ ୱିକନେସ୍ ଲାଗେ, ଡିଜିନେସ୍ ଲାଗେ ଆଉ କ୍ରାମ୍ପସ୍ ବଢ଼ିପାରେ। ଏହା କମନ୍ ମିଷ୍ଟେକ୍, କିନ୍ତୁ ବହୁତ ହି ପ୍ରୋବ୍ଲେମେଟିକ୍। ଯେମିତିକି ମିଲ୍ ସ୍କିପ୍ କଲା ପରେ ଏକ୍ସେସ୍ ପ୍ରୋସେସ୍ ଫୁଡ୍ ଖାଇଲେ, ଫୁଡ୍ ଖାଇବା ମାନେ ଆପଣଙ୍କର ସୁଗର ଫ୍ଲକ୍ଚୁଏସନ୍ ଯୋଗୁଁ ମୁଡ୍ ଆଉ ଆପଣଙ୍କର ପେନ୍ ବଢ଼ିପାରେ। ପେନ୍ ହେଉଛି, ପାଣି ପିଇ ପାରିବେନି। ପରେ ଯଦି ଆପଣ କୋଲ୍ଡ ଡ୍ରିଙ୍କସ୍ ଅଧିକା ନେଉଛନ୍ତି, ତାହେଲେ ଆପଣଙ୍କର ବ୍ଲୋଟିଂ ଆଉ କ୍ରାମ୍ପସ୍ ବଢ଼ିପାରେ। କମ୍ପ୍ଲିଟଲି ମୁଭମେଣ୍ଟ ବନ୍ଦ କରନ୍ତି। ହାଲକା ଚାଲିଲେ କିମ୍ବା ଯଦି ଷ୍ଟ୍ରେଚିଂ କରୁଛନ୍ତି, ୟୋଗା କରୁଛନ୍ତି, ତାହେଲେ ଆପଣଙ୍କୁ କ୍ରାମ୍ପସରେ ହେଲ୍ପ କରେ। ରାଣ୍ଡମ୍ ପେନ୍ କିଲର ଖାଇଲେ କିମ୍ବା ଆପଣ ଯଦି ବିନା ଗାଇଡେନ୍ସରେ କୌଣସି ବି ମେଡ଼ିସିନ ନେଉଛନ୍ତି, ତାହେଲେ ଆପଣଙ୍କୁ ଫ୍ୟୁଚରରେ ଫର୍ଟିଲିଟି ଇସ୍ୟୁ ହେଇପାରେ। ଯଦି ପ୍ରତ୍ୟେକ ସାଇକେଲରେ ମେଡ଼ିସିନ ଦରକାର ପଡୁଛି, ତାହେଲେ ରିଅଲ ରୁଟ୍ କଜ୍ ଜାଣିବା ନିହାତି ଦରକାର, ଚେକ୍ କରିବା ବି ଦରକାର। କ'ଣ କରିବେ? ୱାର୍ମ ଫୁଡ୍ ଖାଆନ୍ତୁ, ମାନେ ଗରମ ଖାଦ୍ୟ ଖାଆନ୍ତୁ। ପ୍ରୋଟିନ୍ ସହ ଆଇରନ୍ ରିଚ୍ ଫୁଡ୍ ଖାଆନ୍ତୁ। ହାଇଡ୍ରେସନ୍ ମେଣ୍ଟେନ୍ କରନ୍ତୁ। ରେଷ୍ଟ ସହ ହାଲକା ଚଲାବୁଲା କରନ୍ତୁ। ଏବେ ପାଇଁ ଏତିକି, क्योंकि इतने पैसे में इतना ही मिलेगा। ଶୁଣି ତ ଥିବେ। ପିରିୟଡ଼ ରିଲେଟେଡ୍ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ ପିରିୟଡ଼।